ଆଜି ରେଲୱେ ଟ୍ରାକ୍ କଡ଼ରୁ ଜଣେ ଅଜଣା ବ୍ୟକ୍ତିଙ୍କ ଶବ ବଲାଙ୍ଗୀର ଜିଆର୍ପି ପୋଲିସ ଉଦ୍ଧାର କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟକ୍ତିର କୌଣସି ପରିଚୟ ମିଳିନାହିଁ। ଏହି ଘଟଣା ଘଟିଛି ସଇଁତଳା ରେଲୱେ ଷ୍ଟେସନ ଫାଟକ ପାଖରେ। ଫାଟକର ଗେଟ୍ମ୍ୟାନ୍ ମୋହନଦୀପ କାର୍ଯ୍ୟରତ ସମୟରେ ଜଣେ ଅଜଣା ବ୍ୟକ୍ତିଙ୍କ ଟ୍ରେନ୍ ଲାଇନ୍ କଡ଼ରେ ମୃତ୍ୟୁ ଘଟିଛି ବୋଲି ସଇଁତଳା ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ। ପରେ ବଲାଙ୍ଗୀର ଜିଆର୍ପି ପୋଲିସ ଭାବପ୍ରସାଦ ପଟେଲ ଏକ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରି ଶବକୁ ଜବତ କରି ବଲାଙ୍ଗୀରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଗେଟ୍ମ୍ୟାନ୍ ମୋହନଦୀପ ରିପୋର୍ଟ କଲା ଯେ ଗୋଟେ ଡେଡ଼ ବଡ଼ିଟି କିଲୋମିଟର ନମ୍ବର 714 ବାଇ 23 ପଡ଼ିଛି। ଆଉ ସେ ରିପୋର୍ଟ କଲା ସଇଁତଲା ଷ୍ଟେସନ ମାଷ୍ଟରକେ, ସଇଁତଲା ଷ୍ଟେସନ ମାଷ୍ଟର ବଲାଙ୍ଗୀର ଷ୍ଟେସନ ମାଷ୍ଟରକେ ରିପୋର୍ଟ ଦେଲା। ଆଉ ବଲାଙ୍ଗୀର ଷ୍ଟେସନ ମାଷ୍ଟର ଆମକୁ ରିପୋର୍ଟ ଦେଲା ପରେ ଆମେ ଖବର ପାଇଲା ବେଳେ ଘଟଣାସ୍ଥଳକୁ ଆସିଛୁ ଆଉ ତା ପଞ୍ଚନାମା କରୁଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଲୋକର ପରିଚୟ ଜଣାପଡ଼ିନି ଆଉ ଆମେ ପିଏମ୍ ପାଇଁ ବଲାଙ୍ଗୀର ହସ୍ପିଟାଲକୁ ଯାଉଛୁ। ବାରମ୍ବାର ରେଲୱେ ଟ୍ରାକ୍ କଡ଼ରେ ଏହି ଘଟଣାକୁ 3 ନମ୍ବର ହୋଇଥିବାରୁ କିଛି ଅସାମାଜିକ ବ୍ୟକ୍ତିମାନେ ଟ୍ରେନ୍ରୁ ଭିତରେ ଏପରି କାର୍ଯ୍ୟକଳାପ ହେଉଥିବା ସାଧାରଣରେ ସନ୍ଦେହ ପ୍ରକାଶ ପାଉଛି। ତେଣୁ ରେଲୱେ ବିଭାଗ ଏଥିପ୍ରତି ପଦକ୍ଷେପ ନେବା ପାଇଁ ଅଞ୍ଚଳ ତରଫରୁ ଦାବି ହେଉଛି। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।